ନମସ୍ତେ, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟାଳୟର ଆଚାର୍ଯ୍ୟ ମଧୁସ୍ମିତା ସାହୁ। ଆଜି ଆମେ ଇନ୍ଦ୍ରିୟ ବିକାଶର ପର୍ବପର୍ବାଣୀ ପାଠଟି ଆଲୋଚନା କରିବାକୁ ଯାଉଛୁ। ତ ପର୍ବପର୍ବାଣୀ କେଉଁ ମାସରେ କିପରି ପଡ଼ିଥାଏ ଆଉ କେଉଁ ପର୍ବକୁ କ'ଣ କୁହାଯାଏ ସେ ଆମେ ଜାଣିବା। ଚାଲ ଆମେ ପ୍ରଥମ ପ୍ରଶ୍ନର ଉତ୍ତର ପର୍ବ, କେଉଁ ପର୍ବରେ ଦୋଳି ଖେଳାଯାଏ। କେଉଁ ପର୍ବରେ ଦୋଳି ଖେଳାଯାଏ? ରଜ ପର୍ବରେ ଆମେ ଦୋଳି ଖେଳିଥାଉ, ରଜ ପର୍ବରେ ଆମେ ଦୋଳି ଖେଳିଥାଉ। କେଉଁ ପର୍ବରେ ତୁମେ ବାଣ ଫୁଟାଅ ଓ ଦୀପ ଜଳାଅ? କେଉଁ ପର୍ବରେ ଆମେ ବାଣ ଫୁଟାଉଛେ ଆଉ କ'ଣ ଦୀପ ମଧ୍ୟ ଜଳାଇଥାଉ? ଦୀପାବଳିରେ ଆମେ ବାଣ ଫୁଟାଉ ଓ କ'ଣ ଦୀପ ଜଳାଇଥାଉ। କେଉଁ ପର୍ବରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ? କେଉଁ ପର୍ବରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ? ରାକ୍ଷୀ ପୂର୍ଣ୍ଣିମାରେ, ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଭାଇ ହାତରେ ରାକ୍ଷୀ ପିନ୍ଧିଥାଏ। ଦଶହରା ପର୍ବରେ କେଉଁ ଉତ୍ସବ ପାଳନ କରାଯାଏ? ଦଶହରା ପର୍ବରେ କେଉଁ ଉତ୍ସବ ପାଳନ କରାଯାଏ? ଦଶହରା ପୂର୍ବରେ ରାବଣଙ୍କୁ ପୋଡ଼ିବା ପର୍ବ ପାଳନ କରାଯାଏ। ଦଶହରା ପର୍ବରେ କ'ଣ କରୁଛେ? ରାବଣକୁ ପୋଡ଼ିବା ପାଳନ କରାଯାଏ। କେଉଁ ପୂର୍ଣ୍ଣିମାରେ ଡଙ୍ଗା ଭସାଯାଏ? କେଉଁ ପୂର୍ଣ୍ଣିମାରେ ଆମେ ଡଙ୍ଗା ଭସାଉଛେ? କାର୍ତ୍ତିକ ପୂର୍ଣ୍ଣିମାରେ ଆମେ କ'ଣ ଡଙ୍ଗା ଭସାଇଥାଉ? କେଉଁ ପୂର୍ଣ୍ଣିମାରେ? କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଡଙ୍ଗା ଭସାଇଥାଉ। କେଉଁ ପର୍ବରେ ତୁମେ ରଙ୍ଗ ଖେଳ? କେଉଁ ପର୍ବରେ ଆମେ ସବୁ ରଙ୍ଗ ଖେଳିଥାଉ? ହୋଲି ପର୍ବରେ ଆମେ ସବୁ ରଙ୍ଗ ଖେଳିଥାଉ। କେଉଁ ପର୍ବରେ? ହୋଲି ପର୍ବରେ ଆମେ ରଙ୍ଗ ଖେଳିଥାଉ। ରଥଯାତ୍ରା କ'ଣ ରଥଯାତ୍ରାରେ କ'ଣ କରାଯାଏ? ରଥଯାତ୍ରାରେ ଆମେ କ'ଣ କରୁଛେ? ରଥ ଟାଣୁ। କ'ଣ? ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଆମେ କ'ଣ ରଥ ଟାଣିଥାଉ। ରଥଯାତ୍ରାରେ କ'ଣ କରୁ? ରଥଯାତ୍ରାରେ ଆମେ ରଥ ଟାଣିଥାଉ। ଖ୍ରୀଷ୍ଟିଆନମାନଙ୍କର ପ୍ରଧାନ ପର୍ବର ନାମ କ'ଣ? ଖ୍ରୀଷ୍ଟିଆନମାନଙ୍କର ପ୍ରଧାନ ପର୍ବର ନାମ କ'ଣ? ଖ୍ରୀଷ୍ଟିଆନମାନଙ୍କର ପ୍ରଧାନ ପର୍ବର ନାମ ହେଉଛି ବଡ଼ଦିନ। କେଉଁ ଦିନ? ବଡ଼ଦିନ। ଖ୍ରୀଷ୍ଟିଆନମାନଙ୍କର ପ୍ରଧାନ ପର୍ବର ନାମ ହେଉଛି ବଡ଼ଦିନ। ମୂଷା କାହାର ବାହନ? ମୂଷା କାହାର ବାହନ? ମୂଷା ପିଲାମାନେ ଦେଖିଛ ତ, ମୂଷା ଗଣେଶଙ୍କର ବାହନ। ମୂଷା କାହାର ବାହନ? ଗଣେଶଙ୍କର ବାହନ। ଲକ୍ଷ୍ମୀଙ୍କର ବାହନ କିଏ? ଲକ୍ଷ୍ମୀଙ୍କର ବାହନ କିଏ? ଲକ୍ଷ୍ମୀଙ୍କର ବାହନ ପେଚା। ଲକ୍ଷ୍ମୀଙ୍କର ବାହନ କିଏ? ପେଚା। ତ ତୁମ ବିଦ୍ୟାଳୟରେ କେଉଁ କେଉଁ ସବୁ ପୂଜା ହୁଏ? ଆମ ବିଦ୍ୟାଳୟରେ କ'ଣ ସବୁ ପୂଜା ହେଉଛି? ଗଣେଶ ପୂଜା ଓ ସରସ୍ଵତୀ ପୂଜା। ତ ମୋର ଆଶା ଯେ ପିଲାମାନେ ଏସବୁ କ'ଣ ବୁଝିପାରୁଥିବ ହେଉଛି। ନମସ୍ତେ।